କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରେରିତ ନୂତନ 3 କୋଟି କୃଷକ ଆଇନକୁ ବିରୋଧ କରି ଆଜି ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦୀର୍ଘ 55 ଦିନ ହେବ କୃଷକ ସଂଗଠନ ଦିଲ୍ଲୀରେ ଏହି ଆଇନକୁ ବିରୋଧ କରି ଆନ୍ଦୋଳନ ଜାରି ରଖିଛନ୍ତି। ତଥାପି କେନ୍ଦ୍ର ସରକାର ତାଙ୍କ କଥାକୁ ଅଣଦେଖା କରିବା ନେଇ କଂଗ୍ରେସ ଦଳ ଏହାକୁ ତୀବ୍ର ନିନ୍ଦା କରିଛି। ବିଜେପି ସରକାର କୃଷକ ମାରଣ ନୀତି ଆପଣେଇ ପୁଞ୍ଜିପତିଙ୍କ ହାତରେ ଦେଶକୁ ଟେକିଦେବା ଷଡ଼ଯନ୍ତ୍ର କରୁଛି ବୋଲି କଂଗ୍ରେସ ଦଳ ଅଭିଯୋଗ କରିଛି। ଆଜି ଜିଲ୍ଲା ସ୍ତରରେ ଆନ୍ଦୋଳନ ଚାଲିଛି। ଯଦି ସରକାର ଏହି ଆଇନକୁ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ବ୍ଲକ ସ୍ତରରେ ଆନ୍ଦୋଳନ କରାଯିବ ବୋଲି ପ୍ରଦେଶ କିଷାନ ସେଲ୍ର ଅଧ୍ୟକ୍ଷ ଅମିତ ପଟ୍ଟନାୟକ ପ୍ରକାଶ କରିଛନ୍ତି। ଆଜି ସୋନପୁର ଜିଲ୍ଲାର ବିଭିନ୍ନ ବ୍ଲକର ବହୁ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି, ପ୍ରତିବାଦ କରୁଛନ୍ତି। ଏ ପ୍ରତିବାଦର ସୂଚନା ହେଲା, ନରେନ୍ଦ୍ର ମୋଦି ସରକାର ଏକତରଫା ଭାବରେ, ଅଗଣତାନ୍ତ୍ରିକ ଭାବରେ, ଅଣସାମ୍ବିଧାନିକ ଭାବରେ, କାହାକୁ ବିଶ୍ୱାସକୁ ନ ନେଇ, କାହାକୁ ନ ପଚାରି 3ଟି କଳା କୃଷି ଆଇନ ପ୍ରଣୟନ କରିଛନ୍ତି। କଂଗ୍ରେସ ଦଳ ଦାବି କରୁଛି, କିଷାନ କଂଗ୍ରେସ ଦାବି କରୁଛି, ଏ 3ଟି କଳା କୃଷି ଆଇନ ପ୍ରତ୍ୟାହାର କରାଯାଉ। ସୁପ୍ରିମକୋର୍ଟ ମାନ୍ୟବର ସୁପ୍ରିମକୋର୍ଟ ହୃଦୟଙ୍ଗମ କରିଛନ୍ତି, ସେ ମଧ୍ୟ କହିଛନ୍ତି ଇଏ ବୁଝାମଣା ସଠିକ୍ ଭାବରେ ହେଇନାହିଁ। ଚାଷୀମାନଙ୍କ ସହିତ ବିତର୍କ କରାଯାଉ, ଆଲୋଚନା କରାଯାଉ, ତାହେଲେ ନିର୍ଯାସ ବାହାରିବ। ଅପରପକ୍ଷରେ ଯେଉଁ 4 ଜଣ ସଦସ୍ୟ ରହିଥିଲେ ସେଥିରୁ ଭୂପିନ୍ଦର ସିଂ ମାନା ବର୍ତ୍ତମାନ ଇସ୍ତଫା ଦେଇଛନ୍ତି ଚାଷୀମାନଙ୍କ ସପକ୍ଷରେ। ଆଉ ଯେଉଁ 3 ଜଣ ସଦସ୍ୟ ରହିଲେ ସେ 3 ଜଣ ଯାକ ସଦସ୍ୟ ଏ ସରକାରଙ୍କ ସପକ୍ଷରେ। ସେଇଥିପାଇଁ ଆଜି ଚାଷୀ ଆନ୍ଦୋଳନ 55 ଦିନରେ ପହଞ୍ଚି ଏ ଆନ୍ଦୋଳନ ଦୁର୍ବାର ହେବ। ନିଜେ ନରେନ୍ଦ୍ର ମୋଦି କହିଥିଲେ ଧାନର ସହାୟକ ମୂଲ୍ୟ ଏବଂ ସର୍ବନିମ୍ନ ସହାୟକ ମୂଲ୍ୟ କୃଷିଜାତ ଦ୍ରବ୍ୟର 1.5 ଗୁଣା ହେବ 2014 କହିଥିଲେ। 2029-30 ଟଙ୍କା କରାଯିବା ପାଇଁ ଓଡ଼ିଶା ବିଧାନସଭାରେ ପାରିତ ହୋଇଥିବା ସଂକଳ୍ପ ଆଜି କାର୍ଯ୍ୟକାରୀ କରାଗଲା ନାହିଁ। ଆମେ କଂଗ୍ରେସ କିଷାନ କଂଗ୍ରେସ ତରଫରୁ, ସୋନପୁର ଜିଲ୍ଲା କଂଗ୍ରେସ କିଷାନ କଂଗ୍ରେସ ତରଫରୁ ଦାବି କରୁଛୁ, ସରକାର ତୁରନ୍ତ ଏ 3ଟି କଳା କୃଷି ଆଇନ ପ୍ରତ୍ୟାହାର କରନ୍ତୁ। ନଚେତ କିଷାନ କଂଗ୍ରେସ ତରଫରୁ ପ୍ରତ୍ୟେକ ବ୍ଲକ ସ୍ତରରେ, ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଏ ଆନ୍ଦୋଳନକୁ ଦୁର୍ବାର କରାଯିବ। ନରେନ୍ଦ୍ର ମୋଦି ସରକାରର ପତନ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।